ଆମେ ଏଇଟା ଆସିଛୁ ଛିଲଚରେ ବାର ଲାଗିନ୍ ସକାଳୁ 9 ବଜେରୁ ଆସିଥିଲୁ, ଏଖେନ୍ 1 ବଜିଲାନ, ଆଉ 2 ବଜିଲେ ଛେଲ ନେମୁ ଘର। ଆଉ ଏଇଟା ଆମେ ଏଇ ଆମର ଘର ପାଖେ ନ ଚରଉଛୁ, ଏଇଟା ଦୂରକେ ନେଇଥିଲୁ, ପାଖରେ ଆଣିଛୁ। ଆଉ ଏଇ ପାଖରେ ଆଣିଥିଲୁ ବୋଲେ କୁକୁର ଅଛନ୍ ଯେ, କୁକୁର ଏଖେନ୍ ଛେଲ ଗୋଟେକେ ପୁରା ଚାବି ଦେଇଥିତା, ଦେଖିପାରବ ଏଇଟା ଆମର ଛେଲଗୁରା ଚରୁଛନ୍ ଘର ପାଖରେ ହିଁ। ଏଇଟା ଆମର ଆମର ଘର ପାଖେ, ଘର ପାଖେ କହିଲେ ଏଇଟା ରୋଡ଼ ସାଇଡ଼ରେ ଦୋକାନ ଦେଇଛନ୍ ଦାଦାମାନଙ୍କର ଦୋକାନ, ଏଇଟା ଗ୍ରେଜ। ଏଇଟା ଆମ୍ବୁଲ ହେଇଛେ, ଏଇ ବର୍ଷ ତ ବହୁତ ସାରା ଆମ୍ବୁଲ ହେଇଛେ, ଏଥର ଜୋରଦାର ଆମ ଖାଇକି ପଡ଼ବା ପୁରା ଭୟଙ୍କର। ଆମର ମୁନୁ ମୁନୁ ଲୁଲି ଲୁଲି ଛେଲ ଛୁଆ ଗରା ଦେଖିପାରବ। ଏଟା ସକାଳୁ ଆମେ ଆଇଛ ଆମର ଘର, ଘରର ସମସ୍ତେ ପଳେଇଛନ୍ ମାମୁଁ ଘର ପ୍ରୋଗ୍ରାମ। ହେଲେ ଏଇଟା ମୁଇଁ ଆମର କକା ଚରଉଛୁ, ଆମେ ସାଙ୍ଗେ ସାଙ୍ଗେ ଥାଇକିରି ବି କୁକୁର ଆସିକିରି ଚାବି ଦେବାର ବେଲାନି, ମୋକେ ଦେଖିଲା କି ଭାଗିଦେଲା କୁକୁର ଡର ହେ ଚଲ ବୋଉ ଏନ୍ତା ଏ ବୁଆ ଗୋ ହାଇରେ ବୁଆ ହାଏ ଲାଗିଗଲା ଗୋଡ଼ରେ। ଏଇଟା ଦେଖୁଥିବ ମୋର ଚପଲ, ଏଇଟା କେନ୍ ଡିଜାଇନର, ଏଇଟା କୁକୁରର, ଏଇଟା ତାର ହାଲାତ ଏନ୍ତା କରିଛି, କୁକୁର ଚାବିକିରି ଏଇଟା ଛିଣେଇ ଦେଇଛି। ଏଇଟା ମୋର ନୂଆ ଚପଲ ଥିଲା, ଏଇଟା ବେଶୀ ହେଲେ 2 ମାସ ପିନ୍ଧିଥିବି, ଅବଶ୍ୟ 2 ମାସ ବି ନି ପିନ୍ଧି, 1.5 ମାସ ବୋଧେ ଲାଗୁଛେ, ଆଉ ଫିର୍ ଭି ଚାବି ଚୁବାକିରି ଛିଣେଇ ଦେଇଛି ଏଇଟା ମୋ ଚପଲକେ। ଓ